ରତ୍ନ ଭଣ୍ଡାର ଯେଉଁ ସିଫ୍ଟିଂ ହେଇଥିଲା, ଠାକୁର ସେତେବେଳେ ବାହାରେ ଥିଲେ, ତେଣୁ ମୁଁ ମୋର ଏଇଟା ପର୍ସନାଲ୍ ଭିଜିଟ୍ ଠାକୁରଙ୍କୁ ଆଜି ଦର୍ଶନ କରି ଠାକୁରଙ୍କର ପୁଣି ଆଗାମୀ ଦିନର କାମ କେମିତି ଆଗେଇବ ସେ ନେଇ ଆଶୀର୍ବାଦ ମାଗି ଯାଉଛି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।